नमस्कार मैत्रीश्री आप देखते मुद्दा एवं आम समस्त जानू मनीष को खाए बाघ किंतु सामना को वर्तमान नुआ नुआ कथ आसूँ ये प्रकार संबलपुर प्रथम देखी गोटे कलरा पतरिया बाघ को मनीष खाई कथा पुणी नुआपड़े ये खबर आसी कलरा पतरिया बाघ को खाई मनीष ये कि प्रकार रही प्रसंग कहीं घटू ये के स्वाभाविक कथा कह जाए कि कौन विशेषज्ञ मत रही आम एने की आलोचना करवा आरंभ करवा आज मुद्दा एवं प्रसंग रही मनीष खाऊ बाघ मांस आम सभ्य समाज कथा कहूँ मनीष पणियर कथा कहूँ एवं पशु मनीष खाए बाघ मनीष खाए विभिन्न पशु को शिकार करके खाए ये गोटे स्वाभाविक प्रक्रिया कारण तार व्यवहार सेमती तार जब कह मनीष पशु मांस खाइबार गोटे रही जो कथा आम कहूँ तार स्वाभाविक प्रक्रिया कितु जितेबाला मनीष खाऊ बाघ को कलरा पतरिया बाघ ये प्रथम थर संबलपुर जमी भाव में कहली लंडाकाट जंगल रे भोजी करके खाई ये सामना को आसी वन विभाग चढ़ाऊ कर जानवाक पाई बदरमा गाँ ये गाँ नाटा से प्रथम करके आसला जोटिकिना कलरा पतरिया बाघ को मनीष खाई द्वितीय थर पर वर्तमान नुआपड़े आसूँ कलरा पतरिया बाघ को मारिकी मांस रोसे करके खाई पीसीसीएफ एने की जनसाधारण को आह्वान दे कहीं बाघ खिया को सामाजिक बासंत कर ये कि प्रकार कथा ये गोटे स्वाभाविक व्यवहार नुहे ये मनीषर प्रकृति नुहे प्रकृति ठू विपरीत दिगरे जाकि एभली व्यवहार देखा एवं प्रथम थर नुहे ये बारंबार एभली कहीं देखा जाने कि गोटे प्रश्नवाची सृष्टि एक पीसीसीएफ दे गोटे प्रकार आह्वान सभ्य समाज में रही योग्य नुहंती तेणु एम को बासंद करा जाऊ बासंद विभिन्न प्रकार कारण करा जाए समाज भितर साही भितर तेणु ये गोटे स्वाभाविक प्रक्रिया नुहे पशु प्रवृत्ति आम मनीषर अच्छी विभिन्न प्रकार कहू कि ये जो प्रकार रही प्रवृत्ति एक नहीं गोटे गोटे रोच प्रश्नवाची एवं ये गोटे स्वाभाविक गोटे साधारण मनीषटे एक कथापर कि बहुत गुट बड़ प्रश्न एवं वन विभाग द्वारा सब वन्यजंतु को ट्राक करने संभव नुहे तेणु लोक मैंने एने की सचेतन होगा जरूरी एक नहीं कि गोटे रहा दरकार बार बाकी गोटे स्वाभाविक घटना नुहे बोली लोक मैंने जो मैंने करूँ बासंद कले हे तो ये बंद हो जापर इन्हें कि पीसीसीएफ कौन कही कौन प्रतिक्रिया आसतु शुणी ना पथरिया बाघ जो बच्चों देखते भी इलेक्ट्रिकल हुकिंग जो बारहा शिकार पकाई था इलेक्ट्रिकल हुकिंग कलर पथरिया बाघ टी मरला किंतु गोटे यहाँ आउ गोटे भी बड़ा जो कहते दुखदपूर्ण घटना जो थे कि किसी लोक बाघर मांस भी खाया पे आरंभ कले ऑल अलोंग आपण मैंने शुणी जे कलरा पतरिया बाघ हो बा आमर रॉयल बेंगल टाइगर हो से माने किसी डिफिकल्ट सिचुएशन जो शिकार कर पाते मनुष्य को शिकार कै कि यहाँ बोलते प्रथम यह भाया हो लोक कलरा पतरिया बाघर मांस भी खाऊंट आम सभ्य समाज आर कौन स्थान ना आपण मीडिया माध्यम मु अनुरोध करी से भाया लोक को सामाजिक बासंद करूँ कारण से सभ्य समाज रहा योग्य नुहत एम भाया जो अच्छा नेचुरल वेल्थ को जब डिस्टर्ब कर चाहिए निजर मंस खाया जब बाघ मारिपर लोक अधिक गहरत अपराध असामाजिक अपराध किसी नई पार पीसीसीएफ सुशांत नंद शुणुले जो भाव से कहले विभिन्न प्रकार परिस्थिति रे जदि कहा जाय पारे बाघ जो पशु माने मनीष शिकार करती ये प्रवृत्ति पाखे अनेक कौन सुजोग ना से माने खाइबा पई बाध्य बाध्यकता से माने बाध्य हो कि करि थांत बेरी कहा जाय पारे तांका खाइबा जिनस सेटा किंतु इतले तार उल्टाटा देखिया को मिलुछि तनु इटा को नै कि कोन कहा जाय पारेबो ये गोटिए एबनॉर्मलिटी कि एकुने कि मध्ये प्रश्न उठुछि एवं आम सहित परिवेशविद जयकृष्ण पाणिग्रही डॉक्टर पाणिग्रही मध्ये अछन्ति स्वागत करबी डॉक्टर कृष्ण पाणिग्रही आपण को एवं बाघ मनीष खाइबा एवं मनीष बाघ को खाइबा ये प्रथम गोटे थर आसुनी ये बारंबार ये द्वितीय थर मध्य आसुची हुए तो ये सामना को आम न आसता पारे एम घटना घटू मानते जदि कुकुड़ा छेली ये खाऊ खाऊ बा पर्क कहतु एमती खाऊ खाऊ बाघ खाइबा को भी पछाऊना आप प्राथमिक मतामत कौन देवे सर
ଦେଖନ୍ତୁ, ବାଘ, ସିଂହ, ଭାଲୁ ଏଭଳି ହିଂସ୍ର ମାଂସାଶୀ ପ୍ରାଣୀ ସାଧାରଣତଃ ମଣିଷ ମନରେ ରହିଥାଏ ଏମାନଙ୍କ ମାଂସ ନ ଖାଇବାର ମାନସିକତା। ଇଏ ଯେଉଁ ଘଟଣା ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଇଏ ଗୋଟେ ବିକୃତ ମାନସିକତାର ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି କ୍ଷେତ୍ରରେ ହୁଏତ ମଣିଷ ଗୋଟିଏ ବାଘକୁ ମାରିଦେଇପାରେ ବା ଗୋଟିଏ ସିଂହକୁ ମାରିଦେଇପାରେ, କିନ୍ତୁ ତାର ମାଂସ ଖାଇବାର ଇଚ୍ଛା ଶକ୍ତି ସାଧାରଣତଃ ନଥାଏ ଲୋକଙ୍କ ଭିତରେ। ମୁଁ ବର୍ତ୍ତମାନର ଗୋଟେ ଉଦାହରଣ ଦେବାକୁ ଚାହିଁବି, ଆଫ୍ରିକା, ଦକ୍ଷିଣ ଆଫ୍ରିକୀୟ କେତୋଟି ଦେଶରେ ବର୍ତ୍ତମାନ ବହୁତ ଗମ୍ଭୀର ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ବୃଷ୍ଟି ହେଇନାହିଁ, ଖାଦ୍ୟ ଉତ୍ପାଦନ ହ୍ରାସ ପାଇଛି। ଏ ପରିସ୍ଥିତିରେ ସ୍ଥାନୀୟ ସରକାର ଯେମିତିକି ଜାମ୍ବିଆ ହଉ ବା ଜିମ୍ବାୱେ ଏଭଳି କେତୋଟି ଦେଶ, ସେଠି ସରକାର ନିର୍ଦ୍ଦେଶନାମା କରିଛନ୍ତି ହାତୀ, ଗଣ୍ଡା ଏବଂ ଜେବ୍ରା ଇତ୍ୟାଦି ଏଇଭଳି ବନ୍ୟ ପ୍ରାଣୀମାନଙ୍କୁ ହଜାର ସଂଖ୍ୟାରେ ବଧ କରିକିରି ସେମାନଙ୍କର ମାଂସ ଲୋକମାନଙ୍କୁ ଖାଇବାକୁ ଦିଆଯିବ। ଏଭଳି ଗୋଟିଏ ଆମକୁ ବହୁତ ଖରାପ ଲାଗୁଥିବା, ଆମେ ଗ୍ରହଣ କରିପାରୁନଥିବା ଗୋଟେ ସିଦ୍ଧାନ୍ତ ବା ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ ଜାରି ହେଇଛି, ଯେହେତୁ ସେଠି ଉତ୍କଟ ଖାଦ୍ୟ ଅଭାବ ଦେଖାଦେଇଛି, କିନ୍ତୁ ସେଥିରେ ସିଂହ ବା ଏଭଳି ମାଂସାଶୀ ପ୍ରାଣୀ, ଶିକାରୀ ପ୍ରାଣୀଙ୍କର ନାଁ ନାହିଁ। କିନ୍ତୁ ଇଏ ଯେଉଁ ଘଟଣା, ଏଭଳି ଆଉ ଥରେ ଶିମିଳିପାଳରେ ବହୁ ପୂର୍ବରୁ 1977 ପାଖାପାଖି ଗୋଟେ ଘଟଣା ସେତେବେଳେ ଆସିଥିଲା, ସେଠି ଗୋଟେ ମହାବଳ ବାଘର ଏଭଳି ସ୍କିନ୍ ବା ଛାଲ ବାହାର କରିକିରି ମାଂସକୁ ରାନ୍ଧିକିରି ଖାଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଥିଲି ଯେ ଆମେରିକାରେ ଏ ଅଭ୍ୟାସ ବର୍ତ୍ତମାନ ବି ଅଛି, ଯେତେବେଳେ ଭାଲୁମାନଙ୍କର ସଂଖ୍ୟା ଅଧିକ ହେଇଯାଏ ସେଠି ସରକାରଙ୍କ ତରଫରୁ କେତେକ ଜାଗାରେ ନିର୍ଦ୍ଦେଶ ଜାରି କରେ, ଯେଉଁମାନେ ଶିକାର କରନ୍ତି ସେ ଲୋକମାନଙ୍କୁ ଲାଇସେନ୍ସ ଦିଆଯାଏ, ସେମାନେ ଭାଲୁ ମାରିପାରନ୍ତି ଯେତେବେଳେ ସଂଖ୍ୟା ଅଧିକ ହେଇଯାଏ ନିୟନ୍ତ୍ରଣ କରିବା ପାଇଁ। ଏବଂ ସେଇ କ୍ଷେତ୍ରରେ ଜଣେ ବ୍ୟକ୍ତି ତାଙ୍କର ମତ ଉପସ୍ଥାପନ କରିଛନ୍ତି ଯେ ସେ ନିଜେ ଭାଲୁ ମାଂସ ରାନ୍ଧିକିରି ଖାଇଛନ୍ତି ଏବଂ ତାଙ୍କୁ ସୁସ୍ୱାଦୁ ଲାଗିଲା ବୋଲିକି ସେ ମତ ବ୍ୟକ୍ତ କରିଛନ୍ତି। ଏସବୁ ଯାହା ଘଟଣା ଆମେ ଆଲୋଚନା କରୁଛେ, ଏସବୁ ବ୍ୟତିକ୍ରମ। ସାଧାରଣତଃ ହିନ୍ଦୁ ଧର୍ମରେ ଏଭଳି ବନ୍ୟ ଜୀବଜନ୍ତୁମାନଙ୍କୁ ଡକ୍ଟର ପାଣିଗ୍ରାହୀ, ମୁଁ ପୁଣି ଥରେ ଆସୁଛି, ଟିକେ ବୋଧ ହୁଏ ନେଟୱାର୍କ ଇସ୍ୟୁ ରହୁଛି, ଆପଣଙ୍କର କଥାକୁ ଭଲ ଭାବରେ ଶୁଣାଯାଉ ନାହିଁ, ମୁଁ ପୁଣି ଥରେ ଫେରୁଛି। ଆମ ସହିତ ମଧ୍ୟ ସୁଶାନ୍ତଙ୍କର ଅଛନ୍ତି, ନୂଆପଡ଼ା ପ୍ରତିନିଧି। ସୁଶାନ୍ତ, ଯେମିତି ଡକ୍ଟର ପାଣିଗ୍ରାହୀ କହୁଥିଲେ ଇଏ ଗୋଟେ ବ୍ୟତିକ୍ରମ, କିନ୍ତୁ ହିନ୍ଦୁ ଧର୍ମରେ ଇକୁ ଗ୍ରହଣଯୋଗ୍ୟ ନୁହେଁ ବୋଲି କଥା, ଖୁବ୍ ଖରାପ ଲାଗୁଛି ଶୁଣିଲାକୁ, ବା ଆମେ ଯେଉଁମାନେ ଏମିତି କିଛି କଥା ପ୍ରାୟତଃ ଶୁଣୁନାହୁଁ, କିନ୍ତୁ ଏଠିକାର ଯେଉଁ ଲୋକମାନେ ରହିଛନ୍ତି ଏମାନେ ବୋଧହୁଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହେଇଥିବେ ମୋତେ ଯାହା ଲାଗୁଛି, କିନ୍ତୁ ଏମାନଙ୍କ ସମାଜରେ ଇଏ ଗୋଟେ କ'ଣ ବ୍ୟତିକ୍ରମ ନୁହେଁ କି, ନା ଏଇଟାକୁ ଚଳେ, ବା ଏମାନେ ଯେଉଁଭଳି ଭାବରେ ବାଘର ମାଂସ କାଟିଛନ୍ତି ବାଘ ମରିଗଲା ପରେ ଏବଂ ବାଣ୍ଟିକି ନେଇଛନ୍ତି, ତାକୁ ମାଂସ ରାନ୍ଧିଛନ୍ତି, ତେଣୁ କ'ଣ କୁହାଯାଇପାରିବ, କ'ଣ କଥା ସାମ୍ନାକୁ ଆସୁଛି? ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଅନେକ ଜିଲ୍ଲାରେ ବଳି ପ୍ରଥାକୁ ଲୋକ ବନ୍ଦ କରୁଛନ୍ତି ହିନ୍ଦୁ ସମାଜରେ, ଏବଂ ଯଦି ଦେଖିବା ତେବେ ଏଠାରେ ବାଘକୁ ମାରି ଖିଆଯାଉଛି ନିହାତି ଭାବରେ, ଇଏ ତ ବ୍ୟତିକ୍ରମ ନିହାତି ଭାବରେ କହିପାରିବା। ତେବେ ଯଦି କହିବା ନୂଆପଡ଼ା ଜିଲ୍ଲାରେ, ଇଏ ନୂଆ କଥା ନୁହେଁ, କାରଣ ପୂର୍ବରୁ 2-2 ସ୍ଥାନରେ ବାଘ ମାରି ଖାଇଥିବା ଦୃଶ୍ୟ ଆମ ପାଖକୁ ପହଞ୍ଚିଛି, ଆମେ ଦର୍ଶକ ପାଖକୁ ପହଞ୍ଚିଛୁ। ନିକଟ ଅତୀତରେ ଟିପାଝର ଗାଁରେ ବାଘ ମାରି ଖାଇଥିବା ଅଭିଯୋଗରେ 9 ଜଣଙ୍କୁ ନୂଆପଡ଼ା ବନ ବିଭାଗ ଗିରଫ କରି କୋର୍ଟ ଚାଳନା କରିଥିଲା। ପରବର୍ତ୍ତୀ ସମୟରେ ଯଦି କହିବା ଦେଓଧରା ଗାଁରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଯାଇଛି, ଯେ ପ୍ରଥମେ ଯେଉଁଭଳି ଭାବରେ ଦେଖନ୍ତୁ, ଆମେ କହିବା ଯେ ମାନେ ସମ୍ବର କିମ୍ବା ବାରହା ମାଂସ ଖାଇବା ଏମାନଙ୍କର ଗୋଟେ ନୀତିଦିନିଆ କାମ, ଏମାନେ ସବୁବେଳେ ବାରହା ଏବଂ ସମ୍ବରକୁ ମାରିକି ଖାଆନ୍ତି, କିନ୍ତୁ ଅଜାଣତରେ ସେଇ ଯେଉଁ ଫାଶଟି ଲଗା ହେଇଥିଲା ସେଥିରେ କଲରା ପତ୍ରିଆ ବାଘ ପଡ଼ିଯାଇଛି, ଯେହେତୁ ବାଘଟି ପଡ଼ିକି ମରିଯାଇଛି। ଏଠି ଯେତେବେଳେ ବାଘକୁ ହିଂସ୍ର ବୋଲି କୁହାଯାଉଛି, ବାଘ ଯେହେତୁ ରକ୍ତ ମାଂସ ଖାଇବା ତାର ଅଭ୍ୟାସ ଅଛି, ଏବଂ ସବୁବେଳେ ଆମେ ତ ଦେଖିଛେ ଯେ ଶିକାର କରି ଖାଇବା ହେଉଛି ବନ୍ୟଜନ୍ତୁର କାମ, କିନ୍ତୁ ଏଠାରେ ମଣିଷ
ସେଇ ହିଂସ୍ର ଜନ୍ତୁକୁ ମାରି ଖାଇବା ନିହାତି ଭାବରେ କେଉଁଠି ନା କେଉଁଠି ମଣିଷ ମଧ୍ୟ ହିଂସ୍ର ହେଇଯାଇଥିବା ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଯେ ମାନେ ପଶୁ ଶିକାର କରିକି ଖାଏ, ଆମେ ଯଦି ପୁରା ଆଦିମ ଆମର ଯେତେବେଳେ ଥିଲେ ମଣିଷ ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା ବା ଇଭଲ୍ୟୁସନ୍ର ଷ୍ଟାର୍ଟକୁ ଯିବା, ସେତେବେଳେ ମଧ୍ୟ ଏଇଭଳି ଭାବରେ ପଥର ହଉ ବା ଧୀରେ ଧୀରେ ଯେଉଁ ଅସ୍ତ୍ରଶସ୍ତ୍ର କଲେ ସେଠି ଯଦି ଦେଖିବାକୁ ମିଳେ ଶିକାର କରିବା ଗୋଟିଏ ଯେଉଁଟାକୁ ନେଇକି ଖାଉଥିଲେ ଲୋକ, ଠିକ୍ ଅଛି, କିନ୍ତୁ ସଭ୍ୟ ସମାଜର କଥା ଯେତେବେଳେ ପଢ଼ୁଛି ଧୀରେ ଧୀରେ ମଣିଷ ତା'ର ବ୍ୟବହାର ପରିବର୍ତ୍ତନ କରିଛି, ମାନସିକତାରେ ପରିବର୍ତ୍ତନ ହେଇଛି, କେଉଁଟା ଖାଇବ କେଉଁଟା ନ ଖାଇବ ଗୋଟେ ବହୁତ ଭଲ ଭାବରେ ଗୋଟେ ସୀମାରେଖା ନିର୍ଦ୍ଧିତ ହେଇଯାଇଛି। ଏବଂ ଏମିତି ସମୟରେ ଆପଣ କହୁଛନ୍ତି ଇଏ ଥରେ ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି, 9 ଜଣ ଆଗରୁ ମଧ୍ୟ ଗିରଫ ହେଇଛନ୍ତି, ତେଣୁ ଇଏ ସମାଜକୁ ନେଇକି ପ୍ରଶ୍ନ ଉଠିବ, ଏଇଟା ଗୋଟେ ଆକ୍ସେପ୍ଟେଡ୍ ଯଦି କୁହାଯାଇପାରିବ ଇଏ ଅଭ୍ୟାସଟା କି ଗ୍ରହଣଯୋଗ୍ୟ କି ଏ ସମାଜରେ, ଏକୁ ନେଇକି ମୁଁ ପୁଣି ଥରେ ଆସିବି। କିନ୍ତୁ ଆମ ସହିତ ବର୍ତ୍ତମାନ ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବା ଆଲୋଚନା ଭିତରକୁ। ଏକୁ ଗୋଟେ ଆପଣ ବିକୃତ ମାନସିକତା କହିବେ ନା ଆମର ମୋ ସହଯୋଗୀ ସୁଶାନ୍ତ ଯେମିତି ଭାବରେ କହୁଛନ୍ତି ଏଇଠି ଥରେ ନୁହେଁ ବାରମ୍ବାର ଏମିତି ଘଟଣା ଘଟୁଛି, ସମ୍ବଲପୁରରୁ ମଧ୍ୟ ଗୋଟେ ଘଟଣା ଏମିତି ଭାବରେ ଆସିଥିଲା, ତେଣୁ କ'ଣ କୁହାଯାଇପାରିବ? ଏବଂ ମଣିଷର ଯେଉଁ ଶରୀର ଏଇଟାକୁ ଗ୍ରହଣ କରେ ତ କିଛି ଅସୁବିଧା ହୁଏନି? ଆପଣ ଯୋଉ କଥା କହିଲେ ପ୍ରକୃତରେ ବହୁତ ଗୁଡେ ଦିଗ ଅଛି ଏଇ ଘଟଣାର। ମାନେ କଣ ହଉଛି ନା, ଆମେ ହୁଏତ ବନ୍ୟପ୍ରାଣୀକି ଭଲ ପାଉଛୁ ବୋଲି ଆମକୁ ଟିକେ ରାଗ ଲାଗିଲା କି ବାଘକୁ ତାକୁ ମାରି ଖାଇଦେଲା, ଏମିତି ଯୋଉ ବାଘକୁ ମାରି ଖାଇଦେଲା, ଓଡ଼ିଶାରେ ବାଘ ସଂଖ୍ୟା କମିଗଲାଣି, ତାକୁ ଆମେ କଣ କରିଦେବା? ସାମାଜିକ ବାସ୍ତବତା ଯୋଉ ଉଠିଲା କଥା, ତାକୁ ତ ଖେଳାକୁ ମିଳିଲାନି ବୋଲି ସେ ଯୋଉ ଜଙ୍ଗଲରେ ଅଧିବାସୀ ମାନେ ରହିଲେ ସେ ଆମ୍ବଟା କାଇଁ ମଲେଣି, ତାକୁ ଯଦି ଚିକେନ ମଟନ ମିଳୁଥାନ୍ତା ସେ କଣ ତା କିଣିବାର କ୍ଷମତା ତାର ଥାନ୍ତା, ସେ କଣ ଯାଇ କରିଥାନ୍ତା? ବାରା ସମର ମାରିବାକୁ ବସିଥାନ୍ତା ନା ଧର ପଡ଼ିଥାନ୍ତା? ଏଇଟା କିନ୍ତୁ ପ୍ରଥମ ଘଟଣା ନୁହଁ, ଆଗରୁ ଶିମିଳିପାଳ ଏରିଆରେ ମାରିଥିଲେ, ବାଘ ମାରିଥିଲେ ପାଖାପାଖି 8-10 ବର୍ଷ ତଳ ଘଟଣା, ବାଘ ମାରିଥିଲେ, ବାଘ ମାରିକି ତାକୁ ନିଶ୍ଚିତ ପାଣି ମାରି ଖାଇଥିଲେ, ସେଠି ବଳି ପଡ଼ିଲା ମାଂସ ତାକୁ ଶୁଖେଇକି ରଖିଥିଲେ, ସେଠିକା ସ୍ଥାନୀୟ ବନ ବିଭାଗ ବଢିଆ କାମ କରିଥିଲା, ତାକୁ ଜବତ କରି ଶିକାରୀ ମାନଙ୍କୁ ଧରିଥିଲା ଏବଂ ଶୁଖୁଆକୁ ଜବତ କରି ମାନେ ଲାବୋରେଟରୀ ଟେଷ୍ଟ ପଡ଼ିଥିଲା। ଏଟା ପ୍ରଥମ ଘଟଣା ନୁହଁ, ଯେତେବେଳେ ଯୋଉଠି ବି ପଡିଛି ବନ ବିଭାଗ ତ ଧରା ପଡ଼ିଲା ସେ ବଞ୍ଚିଗଲା, ନହେଲେ ସେମାନେ ଛାଲ କାଟିଲା ପୂର୍ବରୁ ମାଂସ ଖାଇଦିଅନ୍ତି, ତାଙ୍କ ପାଇଁ ମତଲବ କିଛି ନାହିଁ, ଆମେ ଯେମିତି ଖାଉଛେ। ଆମେ ଯଦି ସାମାଜିକ ପସନ୍ଦ କଥା ଯେଉଁ ଉଠିଲା ଏଇଠି ଟିକେ ଗଡ଼ବଡ଼ ହେଇଗଲା, କାହିଁକି ନା ଦେଖନ୍ତୁ ଆପଣ ବନ୍ୟପ୍ରାଣୀକି ଭଲ ପାଆନ୍ତି, ଆପଣ ବାଘ ଭଲ ପାଇଲେ ବାଘ ମାରିଲେ ରାଗୁଛନ୍ତି, ମୁଁ ଛେଳି ତ ମୁଁ ଖାଉଛି, ମୁଁ ଯାଇକି ବାଘକୁ ବଞ୍ଚେଇବି ଛେଳିକି ମାରିକି ତ ମୁଁ ଖାଉଛି ପୋଡ଼ା ମାରି ଖାଉଛି, କାଲି ଯଦି ଲୋକମାନେ କହିବେ ଯେଉଁମାନେ ଆଇଁଷ ଖାଉନାହାନ୍ତି ନିରାମିଷକୁ ବହୁତ ଲୋକ ଅଛନ୍ତି, ଆନିମଲ୍ ଲାଇଫ୍ ଆକ୍ଚୁଆଲି ବହୁତ ସାରା ମନା କରୁଛନ୍ତି, ମନା କରନ୍ତି କ୍ଷୀର କଳ୍ପନା କରନ୍ତି, ତ ସେମାନେ କି କହିବେ କି ଛେଳି ମାରି ଖାଇଲା କୁକୁଡ଼ା ମାରି ଖାଇଲା ତାକୁ ସାମାଜିକ ରାଷ୍ଟ୍ର କର, କାହିଁକି ସାମାଜିକ ବାସନ୍ଦା ସମ୍ବିଧାନ ସମର୍ଥ ନୁହଁ, ସାମାଜିକ ବାସନ ଅଧିକାର ପାଇଁ ବଡ ଭୁଲ ମୁଁ କହିଛି, କାହିଁକି ନା ସମସ୍ତେ ଚିନ୍ତା କରୁଛନ୍ତି ଆମେ ତାକୁ ଅଧିକାରୀ ମିଶି ପାରିଲେନି କି ଏବେ ଦେଖିଲେ ଏବେ ଆମଟା ଖାଇ ଆମ ପାଖରେ ଯୋଉ ଚାଉଳ ଥାଆନ୍ତା ଆପଣ ଆଉ ଗୋଟେ ଦିଗ ପ୍ରତି ନିଶ୍ଚିତ ଭାବରେ ଦଉଛନ୍ତି ଏବଂ ଇଏ କହିବା ଯଥାର୍ଥ ନୁହେଁ, ଇଏ ଆପଣ ପ୍ରଶ୍ନ ଉଠାଉଛନ୍ତି। ମୁଁ ଟିକେ ଯିବି ବି ଜୟକୃଷ୍ଣ ପାଣିଗ୍ରାହୀ, ଡକ୍ଟର ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି, ଯେ ପ୍ରକୃତରେ ଇଏ ଆପଣ ସହମତ ହଉନାହାନ୍ତି ପିସିସିଏଫ ଯେଉଁ ପ୍ରକାର ଭର୍ସନ ତାଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି, ଡକ୍ଟର ପାଣିଗ୍ରାହୀ ଏଇଟା କହିବା କଥା ନୁହେଁ, କାରଣ ଇଏ ଅଭାବରେ ଇଏ ସ୍ୱଭାବ ନଷ୍ଟ କୁହାଯାଏ, ଏକୁ ଏଠି ବି ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ ଯେଉଁଟାକୁ ଆମେ ସ୍ୱଭାବ ନଷ୍ଟ କହିପାରିବା କି, କାରଣ ଯେଉଁ ଆଙ୍ଗେଲ ଦେଖାଉଛନ୍ତି ଏବଂ ସୁଶାନ୍ତଙ୍କ କଥା ଶୁଣିଲା ପରେ ଇଏ ଥରେ ନୁହେଁ ବାରମ୍ବାର ଏଭଳି ଘଟଣା ଘଟୁଛି, କେବଳ କେବଳ ଯଦି ଆମେ ବାସନ୍ଦ କରିଦେବୁ ପ୍ରଶ୍ନ ଏହା ରହୁଛି କି ତାହେଲେ ଆମେ ଆମର ବନ୍ୟଜନ୍ତୁକୁ ସୁରକ୍ଷା ଯୋଗାଇ ଦେଇପାରିବା, ଇଏ ଗୋଟିଏ କାରଣ ରହିଛି କି ଏମିତି, କିନ୍ତୁ ସହମତ ଶୁଭେନ୍ଦୁ ମଲ୍ଲିକ ହେଉନାହାନ୍ତି, ଆପଣଙ୍କ ମତ କ'ଣ ରହିବ? ଏ ଦେଖନ୍ତୁ, ଯଦି ଅଭାବ କଥା ଆସୁଛି, ମୋର ସବୁଠୁ ଭଲ ସଜେସନ୍ ରହିବ ଯେ ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଅତିକ୍ରମ କରିସାରିଲେଣି ଭାରତବର୍ଷରେ ଏବଂ 21ଶ ଶତାବ୍ଦୀରେ ସଭ୍ୟତା ଯଥେଷ୍ଟ ଆଗକୁ ଅଗ୍ରଗତି ହାସଲ କଲାଣି, ଏହି ପରିସ୍ଥିତିରେ ବଣ ଜଙ୍ଗଲ ଅନ୍ଧାର ଭିତରେ ଯେଉଁମାନେ ସଭ୍ୟତାରୁ ବହୁ ଦୂରରେ ରହିଛନ୍ତି, ଅଭାବ ଅନାଟନ ଭିତରେ ଯେଉଁମାନଙ୍କ ଜୀବନ ଅତିବାହିତ ହେଉଛି, ସେଭଳି ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଙ୍ଗଲରୁ ବାହାର ଅଞ୍ଚଳକୁ ଆଣି ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ଏବଂ ଜୀବନଯାପନ କରିବା ପାଇଁ ଯାହା ସବୁ ଆବଶ୍ୟକତା ତାକୁ ପ୍ରଦାନ କଲେ ଉଭୟ ମଣିଷ ଏବଂ ବନ୍ୟ ଜୀବଜନ୍ତୁମାନେ ନିର୍ବିଘ୍ନରେ ସୁବିଧାରେ ଜୀବନ। ଦେଖନ୍ତୁ, ବର୍ତ୍ତମାନ
ଯେଉଁଭଳି ଭାବରେ ଜଙ୍ଗଲର ଆକାର ହ୍ରାସ ପାଉଛି, ଜଙ୍ଗଲର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ବନ୍ୟ ଜୀବଜନ୍ତୁ ମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇ ପାଇ ଚାଲିଛି, ଅନେକ ଜୀବଜନ୍ତୁ ବିଲୁପ୍ତ ହେଇଯାଉଛନ୍ତି, ଏସବୁ ପରିପ୍ରେକ୍ଷୀରେ ଯଦି କିଛି ଜନଜାତି ଲୋକ ଜଙ୍ଗଲ ଭିତରେ ରହିଯାଇଛନ୍ତି, ତାଙ୍କୁ ତାଙ୍କର ଆବଶ୍ୟକତା ସେଠି ଉପଲବ୍ଧ ହେଉନାହିଁ, ପୂରଣ ହେଇପାରୁନାହିଁ, ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହିବ ସେମାନଙ୍କୁ ବାହାର ଅଞ୍ଚଳକୁ ଆଣିବା ପାଇଁ, ସେଇ ଜଙ୍ଗଲର ପାଖରେ କିନ୍ତୁ ଜଙ୍ଗଲ ଭିତରେ ନ ରହି ଜଙ୍ଗଲର ବାହ୍ୟ ଅଞ୍ଚଳରେ, ତେଣୁ ସେମାନେ ଉଭୟ ଜଙ୍ଗଲରୁ ସୁବିଧା ପାଇବେ ଏବଂ ସରକାରଙ୍କର ଯାହା ସବୁ ବିଭିନ୍ନ ପ୍ରକଳ୍ପ ରହିଛି, ଯୋଜନା ରହିଛି, ସେଥିରୁ ମଧ୍ୟ ସେମାନେ ସୁବିଧା ହାସଲ କରିବେ। ଜଙ୍ଗଲ ଭିତରେ ରହିଲେ ଆପଣଙ୍କର କହିବା କଥା ଯେ ଯେହେତୁ ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆମର ସଭ୍ୟତା ପହଞ୍ଚି ପାରୁନି, ଖାଦ୍ୟ ପଦାର୍ଥ ପହଞ୍ଚି ପାରୁନି, ବା ସରକାରଙ୍କର ଯୋଉ ବିଭିନ୍ନ ପ୍ରକାରର ବିକାଶମୂଳକ ଯୋଜନା ରହିଛି ସିଏ ପହଞ୍ଚି ପାରୁନି, ଯେଉଁଥିରେ ଖାଦ୍ୟ ସୁରକ୍ଷା ମଧ୍ୟ ଗୋଟେ ଆସୁଛି, ଏବଂ କୋଉଟା କୋଉଠି ଇଏ ଗୋଟେ କାରଣ ହେଇପାରେ। ଶୁଭେନ୍ଦୁ ବାବୁଙ୍କର କଥାକୁ ଆପଣ ଆଉ ଟିକେ କଲେ, ସୁଶାନ୍ତ ଆପଣଙ୍କ ପାଖ ବି ଆସିବି ଟିକେ, ତ ଏଠିକାର ଲୋକମାନେ ଏଭଳି ଯୋଉ ଅଭ୍ୟାସକୁ ବା ବ୍ୟବହାରକୁ ନେଇକି କିଛି କହନ୍ତି କି, କିଛି ଆପଣଙ୍କର ହସ୍ତଗତ ହେଇଛି, କାହାର ପ୍ରତିକ୍ରିୟା ପାଇଛନ୍ତି ଏମିତି ନାପସନ୍ଦ କରିବାର କିମ୍ବା ପସନ୍ଦ କରିବାର? ସେଇ ଗୋଟେ ଜିନିଷ ଯେ ଯେଉଁ ଖାଦ୍ୟ ସୁରକ୍ଷା କଥା ହେଉ କି ସରକାରଙ୍କର ଯୋଜନା କଥା ହେଉ, ଆଜିକାଲି ଘଞ୍ଚ ଜଙ୍ଗଲ ଭିତରକୁ ମଧ୍ୟ ସମସ୍ତ ଯୋଜନା ପହଞ୍ଚୁଛି, କିନ୍ତୁ ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଜିଲ୍ଲା ପ୍ରଶାସନର ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ଯେଉଁଭଳି ଭାବରେ ସଚେତନ କରିବା କଥା, ବନ୍ୟପ୍ରାଣୀଙ୍କୁ ବଞ୍ଚାଇବା ପାଇଁ, ଗଛଲତାକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ସଚେତନ କରାଇବା କଥା, ସେହି ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାଘକୁ ମାରି ଖାଇବା ଭୁଲ, ବନ୍ୟଜନ୍ତୁଙ୍କୁ ମାରି ଖାଇବା ଭୁଲ, ଏଭଳି ସଚେତନତାର ବାର୍ତ୍ତା ବନ ବିଭାଗ ସମସ୍ତଙ୍କ ଠାରେ ପହଞ୍ଚାଇବା ଦରକାର। ଅନେକ ସଂଘ ସାମଗ୍ରୀ ଅଛନ୍ତି, ଅନେକ ଅନୁଷ୍ଠାନ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହୁଛି ଯେ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁମାନେ ଅଧିବାସୀମାନେ ଅଛନ୍ତି, ଯେଉଁ ଆଦିବାସୀ ଶ୍ରେଣୀର ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି, ସେଇମାନଙ୍କ ପାଖରେ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବା କଥା। ବନ୍ୟଜନ୍ତୁ ଆମର ପ୍ରିୟର ଜନ୍ତୁ, ସେମାନଙ୍କୁ ମାରି ଖାଇବା ଭୁଲ, ପ୍ରଥମ କଥା ଇଏ। ଆଉ ଦ୍ୱିତୀୟ କଥା ଯଦି କହିବା, ତେବେ ସେ ଯେଉଁ ତଳି ଅଞ୍ଚଳରେ ସବୁବେଳେ ଏଭଳି ଭାବରେ ହିଂସ୍ର ଜନ୍ତୁମାନଙ୍କୁ ମାରି ଖାଇବା ଭଳି ଘଟଣା ଘଟୁଛି, ସେହି ଅଞ୍ଚଳମାନଙ୍କରେ ଅନେକ ସମୟରେ ବନ ବିଭାଗ ପହଞ୍ଚି ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କର ଅସୁବିଧା କେଉଁଠି ରହିଲା, କାହିଁକି ସେମାନେ ସେହି ବନ୍ୟଜନ୍ତୁଙ୍କୁ ମାରିକି ଖାଉଛନ୍ତି, ଏହାର କୌଣସି ପ୍ରକାର ତଦନ୍ତ କରୁନାହିଁ। କେବଳ ଯେ ଯେଉଁମାନେ ହିଂସ୍ର ହୋଇ ବନ୍ୟଜନ୍ତୁଙ୍କୁ ମାରି ଖାଉଛନ୍ତି ସେମାନଙ୍କୁ ଗିରଫ କରି କୋର୍ଟ ଚାଳନ କରିଦେଲେ ଏଇଟା ଏଇଠାରେ ହୋଇଯିବ ନାହିଁ। ବିଲକୁଲ, ଏବେ ନିହାତି ଭାବରେ ଇତିଶ୍ରୀ ନାଇଁ ନାଇଁ ବହୁତ ଭଲ କଥା ଆପଣ କହିଲେ ସୁଶାନ୍ତ, ଯେ ଆମେ ତ ଗିରଫ କରିକି ଯଦି ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଯାଇ ପାରୁଥାନ୍ତା, ତାହେଲେ ଇଏ ବାରମ୍ବାର ଘଟନ୍ତା ନାହିଁ। ତେଣୁ ଇଏ ଗୋଟେ ସଲ୍ୟୁସନ୍ ନୁହେଁ, ସମାଧାନର ବାଟ ନୁହେଁ କେବଳ ଗିରଫ କରିଦେବା, କିନ୍ତୁ କାହିଁକି ଖାଉଛନ୍ତି ଏକଥା ତାଙ୍କୁ କେବେ ପଚରାଯାଇଛି କି? ପ୍ରକୃତରେ ଇଏ ଗୋଟେ ତାଙ୍କର ଚଏସ୍, ବା ତାଙ୍କୁ ଭଲ ଲାଗୁଛି ବୋଲି ଖାଉଛନ୍ତି, ସୁଯୋଗ ମିଳୁଛି ଯଦି ସୁଯୋଗ ମିଳୁଛି ଶିକାର ମଧ୍ୟ କରିକି ଖାଇବେ, ନା ବାଧ୍ୟବାଧକତା? ଶୁଭେନ୍ଦୁ ବାବୁ ଯେଉଁଟାକୁ ନେଇ ପ୍ରଶ୍ନ କରୁଥିଲେ, ଶୁଭେନ୍ଦୁ ବାବୁ ଆପଣ ଶୁଣୁଥିଲେ ସୁଶାନ୍ତଙ୍କ କଥା, ପ୍ରକୃତରେ ଆପଣ ଯେଉଁଟା କହୁଛନ୍ତି ଯୋଜନା ପହଞ୍ଚୁଛି ଜଙ୍ଗଲ ଭିତରେ ବି ଯାଇକି, ଟିକେ ଡେରିରେ ପହଞ୍ଚୁଥାଇପାରେ, ହୁଏତ ହେଇଥାଇପାରେ, ଏକୁ ନେଇକି ପ୍ରଶ୍ନବାଚୀ କରାଯାଇପାରିବ, କିନ୍ତୁ ପହଞ୍ଚୁନି ଏକଥା ଆମେ କୁହାଯାଇପାରିବାନି ବା କହିପାରିବାନି। ଲୋକଙ୍କ ପାଖରେ ଖାଦ୍ୟ ବର୍ତ୍ତମାନ କିଛି ମାତ୍ରାରେ ତ ପହଞ୍ଚୁଛି, କିନ୍ତୁ ସେତେବେଳେ ଆମେ ଏଇଟା କ'ଣ କହିପାରିବା, ଚଏସ୍ କହିବା ନା ଇଏ ଗୋଟେ ବାଧ୍ୟବାଧକତା କେତେ ଦୂର ହେଉଛି, ଆପଣ ଗୋଟେ ପ୍ରଶ୍ନବାଚୀ ଉଠୁନି କି? ମୁଁ ପ୍ରକୃତରେ ସେଇ ଦିଗକୁ ଯାଇନି, ଆମର ଉଭୟ ଆପଣଙ୍କର ସାମ୍ବାଦିକ ଯାହା କହିଲେ ବା ଆମର ଅନ୍ୟତମ ଅତିଥି ଯାହା ସେ ସବୁ ଠିକ କଥା କହିଛନ୍ତି। ମୋର ଚିନ୍ତା ପ୍ରଶ୍ନ ଥିଲା, ଆମେ ଆକ୍ସନ୍ ଠିକ ନେଉଛୁ ତ, ଡର ତ ଦରକାର, ଆପଣ ଯୋଉ କଥା କହିଲେ ଆମେ ଭୟ କରିବା ଦରକାର। ମୁଁ ଗୋଟେ ଉଦାହରଣ ଦଉଛି, 2018 ଆମେ ଯାଇକି ବାଘ ଗୋଟେ ଖୋଳିକି ବାହାର କରିଥିଲେ, ମହାବଳ ବାଘକୁ ମାରିକି ପୋତିଥିଲେ, ଏବଂ ସେତେବେଳେ ତତ୍କାଳୀନ ଡିଏଫ୍ଓ ଏବଂ ତତ୍କାଳୀନ ସମ୍ବଲପୁର ଆସିସିଏଫ୍, ମାନେ ବରଗଡ଼ ଡିଏଫ୍ଓ ଏବଂ ତାଙ୍କର ସମ୍ବଲପୁର ଆସିସିଏଫ୍, ସେମାନେ ସରକାରଙ୍କୁ ରିପୋର୍ଟ ଦେଲେ ଏଇଟା ମହାବଳ ବାଘ ନୁହଁ ଲିପୱାର୍ଡ। ଅନେକ ଲୋକ ଅନେକ କଥା କହୁଥିଲେ, ପ୍ରକୃତରେ ଆପଣ ଜାଣିଛନ୍ତି ଧରା ପଡ଼ିଲେ କଣ ଘୋଷଣା ଡାଲା, ଯେତେବେଳେ ଶିକାରୀମାନେ ତ ବାଘକୁ ମାରିଥିଲେ, ନିଜେ ଡିଏଫ୍ଓ ଆସିସିଏଫ୍ ମହାବଳ ବାଘର ପରିଚୟକୁ ଲୁଚାଇ ଦେଇକି କହିଲେ ଏଟା ଲିପୱାର୍ଡ ବୋଲି, ଯଦି ସେତେବେଳେ ଡିଏଫ୍ଓ କୁ ବନ୍ଧା ହେଇଥାନ୍ତା, ଆସିସିଏଫ୍ କୁ ବନ୍ଧା ହେଇଥାନ୍ତା, ଆଜି ଅନ୍ୟମାନେ ଡରିଥାନ୍ତେ। କାଲି ଆଉ ଗୋଟେ ଉଦାହରଣ ଦଉଛି, ହାତୀ ଗୁଡାକୁ ମାରିକି ପୋତିଦେଲେ କୋଉଠି, ଜେସିବି ଲଗେଇ ପୋତିଦେଲେ କୋଉଠି, ଆମର ପୋଡ଼ିଦେଲେ, ଆମେ ବନ ବିଭାଗକୁ ବାନ୍ଧିଲେ କି? ଯୋଉ ରେଞ୍ଜର ଯୋଉ ଡିଏଫ୍ଓ ମାନେ ଯେତେ ଡାଇରେକ୍ସନ୍ କାମ ହେଇଥିଲା ତାଙ୍କୁ ତ ଆମେ ଗିରଫ କଲେନି,
ଶିକାର ସେ ବି ଗୋଟେ ବଡ ଶିକାରୀ ରକ୍ଷକ ହେଇକି ଲୋକେ ସେଥିଲେ ଆମେ ଆକ୍ସନ ନେବା ସମସ୍ତେ ବିରୁଦ୍ଧରେ ତାହେଲେ କମନ୍ୟାନ୍ ଧରିବେ ଯେତେ ଡିଏ ପୁଣି ବନ୍ଧାଇଥାନ୍ତା ବରଗଡ଼ରେ ବାଘର ପରିଚୟ ଲୁଚେଇଥିଲା ବୋଲି ଆଇପିଏସ୍ ଅଫିସର ସେ ବନାଇଥାନ୍ତେ ଅନ୍ୟ ଶିକାର ଧରିଥାନ୍ତେ ଆଲୋ ଆଲୋ ସରକାର କଣ କଲେଣି ଡିଏଫକୁ ମାନିଦେଲେ ଆର୍ସିସିଏଫ୍ କୁ ମାନିଦେଲେ କିନ୍ତୁ ସେ କଲେନି କଡା ପଦକ୍ଷେପ ନିଆଯାଉଛି କହିକି ତଳତଳୁଆ ମାନେ ଫସି ଯାଉଛନ୍ତି କିନ୍ତୁ ବଡ ବଡିଆ ମାନେ କୋଉଠି ନା କୋଉଠି ଖସି ଯାଉଛନ୍ତି ଇଏ ତ ହଉଛି ତେଣୁ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଟିକେ ପରେ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଅଛନ୍ତି ଡକ୍ଟର ପାଣିଗ୍ରାହୀଙ୍କ ପାଖକୁ ଆସିବି ଡକ୍ଟର ପାଣିଗ୍ରାହୀ ଆପଣ ଯୋଉ କଥା ଶୁଣୁଥିଲେ ମଧ୍ୟ ଶୁଭେନ୍ଦୁ ବାବୁ କହୁଛନ୍ତି କେତେ ସହମତ ହଉଛନ୍ତି ୟାର ସଲ୍ୟୁସନ ଆପଣ କେମିତି ଦେଖୁଛନ୍ତି ସେ ସାଧାରଣ ଲୋକ ହୁଅନ୍ତୁ ବା ଅଫିସର ହୁଅନ୍ତୁ ଯେଉଁମାନେ କ୍ରାଇମ ଭିତରେ ଇନଭଲ୍ଭ ରହୁଛନ୍ତି ଦାୟୀ ରହୁଛନ୍ତି ସେଥିପାଇଁ ସମସ୍ତେ ତ ଦଣ୍ଡବିଧାନ ସମସ୍ତଙ୍କ ପାଇଁ ହବାର ବ୍ୟବସ୍ଥା ରହିଛି କିଏ ଖସି ଯାଉଛନ୍ତି କିଏ ଧରା ପଡୁଛନ୍ତି ସେଇଟା ପୃଥକ କଥା କିନ୍ତୁ ସମସ୍ତଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଗୋଟିଏ କଥା ଆହୁରି ନିହାତି ସତ୍ୟ ଆମ ରାଜ୍ୟରେ ବାରମ୍ବାର ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ ବନ୍ୟଜୀବମାନଙ୍କର ଶିକାର ହେଉଛି ସେମାନଙ୍କର ମୃତ୍ୟୁ ଲୋକମାନଙ୍କ ଦ୍ୱାରା ହିଁ ଘଟୁଛି କୋଉଠି ଇଲେକ୍ଟ୍ରିକ୍ ତାର ବିଖରେ ପକାଯାଉଛି ଏଇ ପ୍ରକ୍ରିୟାରେ ଆମ ରାଜ୍ୟର ବାଘ ସଂଖ୍ୟା କେତେ କମିଗଲାଣି 30 କମିଗଲାଣି ଅନ୍ୟ ରାଜ୍ୟ ସେଇଭଳି ଭାବରେ ବିଭିନ୍ନ ସମୟରେ କଲରା ପତ୍ରିକାର ଛାଲ ଜବତ ହଉଛି ଗୋଟେ ରାକେଟ କାମ କରୁଛି ଗୋଟେ ବ୍ୟବସାୟ ଚାଲିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ଅଞ୍ଚଳରୁ ଯୋଉ ବନ୍ୟଜୀବ ମାନଙ୍କୁ ଏଇ ପ୍ରକ୍ରିୟାରେ ବାହାରକୁ ଚାଲାଣ କରାଯାଉଛି ସେଥିରେ ବହୁତ ଲୋକ ଇନଭଲ୍ଭ ରହିଛନ୍ତି ସେ ପ୍ରକ୍ରିୟାରେ ସେମାନେ କିଛି ଅର୍ଥ ଆୟୋଜନ କରୁଛନ୍ତି ଆୟ କରୁଛନ୍ତି ତେଣୁ ଆକୁ ଆମକୁ ଗମ୍ଭୀରତାର ସହ କରିବାକୁ ପଡିବ ଏ ଯୋଉ ଗୋଟିଏ ବାଘକୁ ମାରିକି ମାଂସ ଖାଇଲେ ଏଇଭଳି ପ୍ରାୟତଃ ମଝିରେ ମଝିରେ ବିଲକୁଲ ନିଶ୍ଚିତ ଭାବରେ ଆପଣଙ୍କ ବାରମ୍ବାର ନେଟୱାର୍କ ଇସ୍ୟୁ ଆସୁଛି ଡକ୍ଟର ପାଣିଗ୍ରାହୀ ମୁଁ ଆସିବି ସୁଶାନ୍ତ ଆପଣଙ୍କ ପାଖକୁ ତେଣୁ ୟାକୁ ନେଇକି ବନ ବିଭାଗ ବର୍ତ୍ତମାନ କ'ଣ କହୁଛି କିଭଳି ଏଥିରେ ଗୋଟେ ଲଗେଇବ କଟକଣା ବା କ'ଣ ପଦକ୍ଷେପ କେବଳ ସଲ୍ୟୁସନ୍ ନୁହେଁ ଗିରଫ କରିବା ଏଙ୍କ ଉପରେ ଆକ୍ସନ୍ କ'ଣ ନିଆଯାଉଛି ସଚେତନତା କରିବା ଜରୁରୀ ଇଏ ସଚେତନତା କରିବା ପାଇଁ କେବଳ PCCF କହିଦେଲେ ହେବନି ୟାର ଆଉ ଗୋଟେ ଆଙ୍ଗେଲ କଥା ଶୁଭେନ୍ଦୁ ବାବୁ ମଧ୍ୟ କହୁଥିଲେ ତେଣୁ କ'ଣ କଲେ ଲୋକମାନେ ବୁଝିବେ ପ୍ରକୃତରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ବା ନିଆଯିବ ଆଗକୁ କ'ଣ କୁହାଯିବ ଇତିଶ୍ରୀ ଦେଖନ୍ତୁ ୟାର ପୂର୍ବରୁ ଆପଣ ଗୋଟେ ପ୍ରଶ୍ନ କରିଥିଲେ ମୋତେ ଯେ ଯେଉଁ ଶିକାରୀମାନେ ବନ୍ୟଜନ୍ତୁଙ୍କୁ ମାରି ଖାଉଛନ୍ତି ଏଇ ତାଙ୍କର ସଉକ ନା ଅନ୍ୟ କିଛି ନିହାତି ଭାବରେ ଏହାର ଉତ୍ତର ଏହା ହେବ ଯେ ପୂର୍ବରୁ ଯେଉଁମାନେ 9 ଗିରଫ ହୋଇଥିଲେ ବାଘ ମାଂସ ଖାଇଥିବା ଟିପାଝରର ଗାଁ ଲୋକେ ତାଙ୍କର କହିବା କଥା ଥିଲା ଯେ ବାଘ ଯେମିତି ବଳୱାନ ଥିଲା ଆମେ ବି ସେଭଳି ବଳୱାନ ହେବୁ ସେଥିପାଇଁ ଆମେ ବାଘର ମାଂସକୁ ଖାଇଥିଲୁ କିନ୍ତୁ ବର୍ତ୍ତମାନର କଥା ଯଦି ଆମେ କହିବୁ ଯେଉଁ ଦେଓଦରାର ଗାଁ ଯଦି କହିବୁ କାଲିର ଯେଉଁ ବୟାନ ଦେଇଛନ୍ତି ସେମାନେ ଯେ ବାରହା ଫାସରେ ବାଘଟି ପଡ଼ିଯାଇଥିଲା ଯେହେତୁ ମରିଯାଇଥିଲା ଆମେ ତାକୁ କାଟିକି ଖାଇଦେଲୁ ମାନେ ଚିନ୍ତାଧାରା ଦେଖନ୍ତୁ ବନ୍ୟ ବନ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀମାନଙ୍କ ପାଖରେ ନିହାତି ଭାବରେ କେଉଁଠି ନା କେଉଁଠି ସଚେତନତାର ବାର୍ତ୍ତା ପହଞ୍ଚୁ ନାହିଁ ଯେ ବନ୍ୟଜନ୍ତୁ ଆମର ପ୍ରିୟର ଜିନିଷ ସେମାନଙ୍କୁ ଆମେ ହତ୍ୟା କରିବା ନାହିଁ ନିହାତି ଭାବରେ ଏଠି ଲୋକଙ୍କୁ ଦରମା ଦେଇ ରଖାଯାଉଛି ୱାର୍ଡେନ୍ ରଖାଯାଉଛି ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ଦାୟିତ୍ୱ ଦିଆଯାଉଛି କିନ୍ତୁ ସେମାନେ ଯେ ଲୋକ ପାଖରେ ପହଞ୍ଚୁ ନାହାନ୍ତି ଲୋକଙ୍କୁ ସଚେତନ କରୁନାହାନ୍ତି ବନ୍ୟ ପ୍ରାଣୀ ମାରିବା ବିଲକୁଲ ଇଏ ମୋ ପାଖରେ ସମୟ ଖୁବ କମ ସୁଶାନ୍ତ ଆପଣ ଗୋଟେ ଭଲ କଥା କହିଲେ ଯେ ଚଏସ୍ ଏଇଟା ତାଙ୍କର ସୌକ ନା ବାଧ୍ୟବାଧ୍ୟକତା ତେଣୁ କେଉଁଠି ନା କେଉଁଠି ଯେତେବେଳେ ସୌକିଆ ତାଙ୍କର ଏଠି ବାଧ୍ୟବାଧ୍ୟକତା ନଥିଲା କିନ୍ତୁ ବାଘଟାକୁ ଫୋପାଡ଼ି ଦେବେ କ'ଣ ପୋତିଦେବେ କ'ଣ ଆମେ ମାଂସ ଖାଇଦେବା ଏଇଠୁ ଧୀରେ ଧୀରେ ସୌକଟା ବି ବଢ଼ିବ ପୂର୍ବରୁ 9 କଥା କହିଲେ ସୌକ ଥିଲା ଶୁଭେନ୍ଦୁ ବାବୁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ହିଁ ନେବି ମୁଁ ଆପଣ ଶୁଣୁଥିଲେ ସମସ୍ତଙ୍କ କଥା ଏବଂ ମତାମତ ତ ଶୁଣୁଛନ୍ତି ଏ ସବୁକୁ ନେଇକି ଆପଣ କ'ଣ କହିବେ ଦେଖନ୍ତୁ ଆଜ୍ଞା ମାନେ ସେ ବାଧ୍ୟବାଧ୍ୟକତା ହଉ ବା ସୌକ ହଉ ଯିଏ ଆଇନକୁ ଭାଙ୍ଗୁଛି ଆମେ ଆଇନ ସମର୍ଥନ ସମ୍ବିଧାନ ସମ୍ମତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସେ ଗାଁରେ ଗରିବ ମାନେ ଜଙ୍ଗଲ ଭିତରେ ଆଦିବାସୀଟା ବାଘ ମାରି ମାନେ ଖାଇଦେଲା ଆମେ ତାକୁ ବାନ୍ଧିଦେବା ବାସନ୍ଦ କରିଦେବା ସହରରେ ପ୍ରଫେସର ଥିବେ ବଡ ବଡ ବାଧ୍ୟର ଭଦ୍ର ମହିଳା ମାନେ ଶୁଆ ରଖିଥିବେ ଘରେ ତାକୁ ଆମେ ପ୍ରଶଂସା କରିବା ତାଙ୍କ ଶୁଆରୁ ଫେରେଇ ଦେବ କହିବା ସେଥିପାଇଁ ବନ୍ଧା ମାନେ ଆଇନଙ୍କ ସମାନ
ଅଣ୍ଟିଙ୍ଗ ମାନେ ମାନେ ମାରିକି ଖାଇବା ବି ଅଣ୍ଟିଙ୍ଗ, ପେଜ କରି ମାନେ ବନ୍ଦୀ କରି ରଖିବା ସେ ମଧ୍ୟ ଅଣ୍ଟିଙ୍ଗ, ଯିଏ ଯେମିତି ଆପଣ ଦଣ୍ଡବିଧାନ କରାଯାଉ ତାର ତୁମେ ରଖାନଯାଉ ଆଉ କଡାକଡି ଭାବରେ କରାଯାଉ। କାରଣ ଦେଖନ୍ତୁ ଆମେ ହେଲମେଟ ପିନ୍ଧିବା କହିଲେ ବି ଲୋକ ଏବେ ବି ହେଲମେଟ ପିନ୍ଧୁନାହାନ୍ତି, ଆଇନ ପକେଇଲେ ପିନ୍ଧୁନାହାନ୍ତି। ତେଣୁ 1972 ମସିହାର ଆଇନ 91 ମସିହାର ବ୍ୟାନ ହେଲା, କେହି ସ୍ୱୀକାର କରିବେ ନାହିଁ ଅଣ୍ଟିଙ୍ଗଟା ବ୍ୟାନ ହେଲା, ଏବେ ବି ଆସିକି 28-29 ବର୍ଷ ହେଲାଣି। ତେଣୁକରି ଆଉ କଥାବାର୍ତ୍ତା ନାହିଁ, ବର୍ତ୍ତମାନ ମାଡ଼ ଦରକାର, ଆଇନର ମାଡ଼ ଦରକାର, କିନ୍ତୁ ଆଇନର ମାଡ଼ ନ ଦେଇକି ଆମେ ସାମାଜିକ ବାସନ୍ଦ ବୋଲି କହିବାଟା ମୁଁ ଭାବୁଛି ସମ୍ବିଧାନ ସମ୍ମତ ନୁହେଁ। ଅର୍ଥାତ୍ ଆପଣ କହୁଛନ୍ତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଯୋଉଟା ରହିଛି ଇଏକୁ ଗୋଟେ ଗୋଟେ ସଂଶୋଧନ ନିହାତି ଆବଶ୍ୟକ, ଯଥେଷ୍ଟ ବର୍ଷ ହେଲାଣି, 72 ମସିହାରୁ 24 ହେଇଗଲାଣି, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ କ'ଣ ରହିଛି ଏବଂ ଏହାର ସମାଧାନର ସୂତ୍ର କ'ଣ, ଲୋକଙ୍କୁ କିଭଳି ସଚେତନ କରାଯିବ, ଅନ୍ତତଃ ଆମର ଯିଏ ରହିଥିଲେ ଆଜି ପ୍ୟାନେଲିଷ୍ଟ ମାନେ ଏଙ୍କର ମତ ଏଇଟା ନୁହେଁ ଯେ ତାଙ୍କୁ ବାସନ୍ଦ କରିଦେଲେ କାଲିକି ଆଉ କିଏ ଖାଇବେନି, ଇଏ ତ ସଲ୍ୟୁସନ୍ ନୁହେଁ ବା ସମାଧାନର ସୂତ୍ର ବିଲକୁଲ ନୁହେଁ। ତେଣୁ ଏକୁ ନେଇକି ଆହୁରି ଆନ୍ତରିକତାର ସହିତ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସଚେତନତା କରିବାକୁ ପଡ଼ିବ ଏବଂ କାହିଁକି କରିବେ, କାହିଁକି ଆମେ ଆମର ଯେଉଁ ରହିଛନ୍ତି ପଶୁ ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ସେମାନଙ୍କୁ ରକ୍ଷା ଆମକୁ ହିଁ କରିବାକୁ ପଡ଼ିବ। କାରଣ ମଣିଷ ସବୁଠୁ ଉର୍ଦ୍ଧ୍ୱରେ ବୋଲି କୁହାଯାଏ, ସବୁଠୁ ଚାଲାକ୍, ସବୁଠୁ ବୁଦ୍ଧି ବିବେକ ଥିବା ଯଦି ପ୍ରାଣୀ ଯଦି କୁହାଯାଇପାରିବ, ତେଣୁ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର ଏବଂ ଆମର ଯେମିତି ପ୍ରାଣୀ ସମାଜ ଭିତରେ ଗୋଟେ ବାଲାନ୍ସ ରହିବ, ସନ୍ତୁଳନ ରହିବ, ତାକୁ ଦେଖିବା ବି ଆମର ଦାୟିତ୍ୱ ଏବଂ ଇଏ ଦାୟିତ୍ୱବୋଧଟାକୁ କ୍ରିଏଟ୍ କରିବାକୁ ପଡ଼ିବ ବା ସୃଷ୍ଟି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବୀ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲେ, ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଥିଲେ, ସୁଶାନ୍ତଙ୍କର ଆମ ନୂଆପଡ଼ା ପ୍ରତିନିଧି ମଧ୍ୟ ଥିଲେ ଏବଂ ମତାମତ ଆପଣ ସମସ୍ତଙ୍କର ଶୁଣୁଥିଲେ ଏବଂ PCCF କ'ଣ କହିଥିଲେ ତାକୁ ନେଇକି କିଭଳି ତା'ର ଅଲଗା ମତ ରଖୁଥିଲେ ଆମ ପ୍ୟାନେଲ୍ ମାନେ ତାଙ୍କୁ ମଧ୍ୟ ଶୁଣୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ଶେଷ କରିବା। ହଁ।